ତ ଆଜିର ରୋଷେଇ ହେଉଛି ଫୁଲକୋବି ଆଳୁ, ତା ସହିତ ପନିର ତରକାରୀ, ତରକାରୀ ମଧ୍ୟ କଷା, ତା ସହିତ ରହିବ ପୁରୀ। ପୁରୀ ୟା ତ ପରଟା, ସେଇଟା ମୋତେ ମୁଁ ଯେତେବେଳେ ଟାଇମ୍ ଦେଖିବି ନା କି ଆମ ପାଖରେ ଟାଇମ୍ ଅଛି ତ ମୁଁ କରିବି। ମୁଁ ସତରେ ମୋତେ ଯେଉଁଟା ଇଚ୍ଛା ମୁଁ ସେଇଟା ହିଁ କରେ। ତ ଦେଖନ୍ତୁ, ସବୁଟା କାଟି ନେଇଛି। ପନିରଟା ବି ଘରେ ତିଆରି କରିଥିଲେ, ରାତିରେ କରିକି ରଖିଦେଇଥିଲି। ତାପରେ ଲୁଣ ହଳଦୀ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ତେଲ ପକାଇ ଫୁଲକୋବିଟା ଛାଣିଦେବି। ଯେତେ ଫୁଲକୋବି ରୋଷେଇ କରିବେ ନା, ତାକୁ ଦେଖିଥିବେ, ତା ଦେହରେ ବହୁତ ପୋକ ଥାଏ। ତ ସାଙ୍ଗମାନେ କହି ରହୁଛି, ଆମ ଘରେ ତ ପୁରା ଶାକାହାରୀ, ତ ପୋକ ଖାଇଲେ ତ ପୁଣି ଆମିଷ ହେଇଯିବ ନା। ତ ସେଇଥିପାଇଁ ମୁଁ ସବୁବେଳେ ଭଲକି ଦେଖିଦେଇକି ରୋଷେଇ କରେ। ତା ତେଲ ପକାଇ ତାର ସେଇ କଢ଼େଇରେ ପକାଇଥିଲି ଆଳୁ। ଆଳୁ ପକାଇ ସାରିଲା ପରେ ତାକୁ ଭଲରେ ଭାଜି ନେବି, କାହିଁକିନା ରୋଷେଇ ତ କରିସାରିଲା ପରେ ବାଜାବୁଜି କାମ ମୋର, ତ ଏତେ କାମ କିଏ କରିବ? ତାର ଆଳୁଟା ବି ହେଇଗଲା। ଆଳୁଟା ହେଇସାରିଲା ପରେ ତାକୁ କାଢ଼ିଦେବି। ତାର ପେଷ୍ଟ ପାଇଁ ନେଇଗଲି ଅଦା, ଶୁଖିଲା ଲଙ୍କା, ଟମାଟୋ। ଯେହେତୁ ପିଆଜ ପଡ଼ୁନି, ତ ପିଆଜ ତ ପଡ଼ିବନି। ତାପରେ ତାକୁ ଭଲ କରି ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତେଲ ପକାଇଲେ ତାର ପନିରକୁ ବି ଲୁଣ ହଳଦୀ ପକାଇଲେ। ବହୁତ ଲୋକ ନା ପନିରକୁ କଞ୍ଚା ଖାଆନ୍ତି, ଯେଉଁଟା ମୋତେ ବିଲକୁଲ ଭଲ ଲାଗେ। ରାକ୍ଷାଶୁଣି ମାନେ ହିଁ କଞ୍ଚା ଖାଆନ୍ତି। ତ ଏଠି ମୁଁ ତାକୁ ଭଲ ଭାବରେ ଭାଜି ନେଲି। ଭାଜି ସାରିଲା ପରେ ଟିକେ ଚିନି ପକାଇଲି, ତାପରେ ଟିକେ ଜିରା ପକାଇଲି, ତାପରେ ଅଦା ଶୁଖିଲା ଲଙ୍କା ଛେଞ୍ଚା, ସରି, ଅଦା କଞ୍ଚା ଲଙ୍କା ଛେଞ୍ଚା ପକାଇଲି। ତାର ପେଷ୍ଟଟା ପକାଇଲି। ପକାଇ ସାରିଲା ଭଲ ହେଇଗଲା ପରେ ଟିକେ ଧନିଆ ପାଉଡ଼ର, ଟିକେ ଲଙ୍କା ପାଉଡ଼ର, ଟିକେ ହଳଦୀ ପାଉଡ଼ର ପକାଇ ସାରିଲା ତାକୁ ଭଲ ଭାବରେ କଷି ନେବି। ତାପରେ ପକାଇଲି ହେଙ୍ଗୁ। ହେଙ୍ଗୁ ନ ପକାଇଲେ ତରକାରୀଟା ଟେଷ୍ଟ ଆସେନି। ତାପରେ ଏଇ ଦୁଇଟା ପକାଇଲି, କ'ଣ ଭାବୁଥିବେ, କାଜୁ ବଟା? ବିଲକୁଲ ବି ନୁହଁ। ଏଇଟା ହେଲା ପନିର। ପନିରକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଥିଲି, ପକାଇଥିଲି। ତାର କସ୍ତୁରୀ ମେଥି ପକାଇ ସାରିଲା ପରେ ଟିକେ ଲୁଣ ପକାଇବି। ଲୁଣ ପକାଇ ସାରିଲା ତାପରେ ଯେଉଁ ଛଣା ହେଇକି ରଖା ହେଇଥିଲା ତାକୁ ବି ପକାଇଦେବି। ତ ତରକାରୀଟା କଷିଗଲା ପରେ ଭଲ ଭାବରେ ଯେତେ କଷା ହେବ ତରକାରୀ ସେତେ ଭଲ ଲାଗିବ। ତ କାଜୁ କଥା ମୋର ମନେ ନଥିଲା, ତ ମୁଁ ପକାଇଦେଲି ପନିରକୁ ଗ୍ରାଇଣ୍ଡିଙ୍ଗ କରି ପକାଇଥିଲି। ଆଉ ସତରେ ପନିରଟା ପକାଇଲା ବେଳେ ଏତେ ତାର ଟେଷ୍ଟ ଏତେ ବଢ଼ିଆ ହେଇଥିଲା ନା, ଜମା ଜାଣି ହେଉନଥିଲା କି ତା କାଜୁ ପଡ଼ିଛି କି ନାହିଁ। ମୋତେ ଏକଦମ ଥିକନେସ୍, ତାର ଟେଷ୍ଟ ବହୁତ ଚେଞ୍ଜ ହେଇଗଲା। ତାପରେ ଟିକେ ପକାଇଲି ନଡ଼ିଆ ରସ। ନଡ଼ିଆ ରସ ବି ଭଲ ଭାବରେ ଗରମ ପାଣିରେ ପକାଇ ତାକୁ ଭଲରେ ଚକଟି ଦେଇକି ତାକୁ ପକାଇ ଦେଇଥିଲି। ତାରେ ପକାଇଲି ଏଠି ପନିର। ପନିର ପକାଇକି, ପନିର ପକାଇ ଘୋଡ଼େଇ ଦେଲି। ଘୋଡ଼େଇ ସାରିଲା ପରେ ଏଠି ମୁଁ ଘରେ ତିଆରି ଗରମ ମସଲା ଲାଷ୍ଟରେ ପକାଇବି। ତାପରେ ଆଉ ଗୋଟେ ଏଠି ଗରମ ମସଲା ଟିକେ ପକାଇଦେଲି। ଦେଖନ୍ତୁ, ତରକାରୀଟା ଦେଖିକି ଯେତେ ବଢ଼ିଆ ଲାଗୁଛି ନା, ସତରେ ଟେଷ୍ଟ ଏକଦମ ଲାଜବାବ ଥିଲା। ତା ସହିତ ଦେଖନ୍ତୁ, ଗରମ ମସଲା ବି ଘରେ ତିଆରି କରିକି ପକାଇଲି। ଏମିତି ସ୍ତ୍ରୀ କାହାକୁ ମିଳିବ କହିଲେ? ସବୁ କିଛି ମୁଁ ଘରେ ହିଁ କରୁଛି। ସତରେ ମୁଁ କେତେ ପଇସା ବଞ୍ଚଉଛି ନା। ତାପରେ ଏଠି କରିଛି ପରଟା। ଦେଖନ୍ତୁ ପରଟା ନା, ମୋ ସତ କଥା ମୋତେ ବର୍ଷେ 2 ବର୍ଷ ଲାଗିଲା ପରଟା ଶିଖିବା ପାଇଁ। ତ ପରଟା ହେଇଗଲା, ପରଟା କରିକି ଥୋଇଦେଲି। ତାପରେ ତରକାରୀଟା ଥିଲା ଟେଷ୍ଟ କରିବାର ବାରି। ତ ତରକାରୀଟା ଟେଷ୍ଟ କରି କହିବି, ତରକାରୀଟା ଟେଷ୍ଟ କଲି ନା, ସତରେ ମୋ ହାତରେ ଯାଦୁ। ସତ ମୋତେ ହୋଟେଲ ଖୋଲିବାର ଅଛି। ତ ରହିଲି। ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବେ, ଫଲୋ କରିବେ, ସବସ୍କ୍ରାଇବ୍ କରିବେ। Bye bye.